ଓଡ଼ିଶାରେ ପ୍ରସ୍ତାବିତ ଇଭି ଓ ବ୍ୟାଟେରୀ ପ୍ରକଳ୍ପରୁ ଓହରିଲା କି ଜେଏସ୍ଡବ୍ଲ୍ୟୁ। ପ୍ରସ୍ତାବିତ ପ୍ଲାଣ୍ଟକୁ ମହାରାଷ୍ଟ୍ରକୁ ନେଇଯିବା ନେଇ ଜାତୀୟ ମିଡିଆରେ ଚର୍ଚ୍ଚା। ଶିଳ୍ପମନ୍ତ୍ରୀ କହିଲେ ଓଡ଼ିଶା ଛାଡ଼ିବା ନେଇ ହୋଇନି ଫାଇନାଲ, ସେପଟେ ଜମି ଦେଲେ ପ୍ଲାଣ୍ଟ କରିବୁ କହିଲା ଜେଏସ୍ଡବ୍ଲ୍ୟୁ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଉପକୂଳ ଉପରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା, 24 ଜିଲ୍ଲାକୁ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ଟ୍ରେନ୍ ଦୁର୍ଘଟଣା ପଛରେ କିଏ ଲାଇନଚ୍ୟୁତ ଓ ଦୁର୍ଘଟଣା ନେଇ ଆଲର୍ଟରେ ରେଳ ମନ୍ତ୍ରଣାଳୟ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନାରେ କହିଲେ ରେଳ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ, ସମସ୍ତ ରାଜ୍ୟ ସରକାରଙ୍କ ସହ ଯୋଗାଯୋଗରେ ରେଳ ପ୍ରଶାସନ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୟାଙ୍କୁ ବଡ଼ ଝଟକା। ମୁଦା ଦୁର୍ନୀତି ମାମଲାରେ ରାଜ୍ୟପାଳଙ୍କ ତଦନ୍ତ ମଞ୍ଜୁରୀ ବିରୋଧରେ କରିଥିବା ଆବେଦନକୁ ଖାରଜ କଲେ ହାଇକୋର୍ଟ। ଦୁର୍ନୀତିରେ ସିଦ୍ଧରମୟାଙ୍କ ବିରୋଧରେ ଚାଲିପାରେ ମାମଲା। ବେଜୁଛି ରାଜଧାନୀ ବିଜେଡି କଳି। କର୍ପୋରେଟର ଅମରେଶ ଓ ବିରଞ୍ଚିଙ୍କ ନାଁରେ ଏତଲା ପରେ ଅଶୋକ ପଣ୍ଡାଙ୍କ ନାଁରେ ଏତଲା। ଅମରେଶ ଜେନାଙ୍କ ସମର୍ଥକ ପରେ ପରେ ବିରଞ୍ଚି ମହାସୁପକାରଙ୍କ ସମର୍ଥକଙ୍କ ପୁଣି ଏକ ଏତଲା। କ୍ୟାପିଟାଲ ହସ୍ପିଟାଲ ସଫେଇ କର୍ମଚାରୀଙ୍କ ଆନ୍ଦୋଳନ। ପୂଜା ବୋନସ ସହ 26 ଦିନ ବଦଳରେ 30 ଦିନର ଦରମା ଦାବିରେ ଗତକାଲିଠୁ ଧାରଣା। ସମାଧାନ ପାଇଁ ସଫେଇ କର୍ମଚାରୀଙ୍କୁ କାର୍ଯ୍ୟରେ ଲଗାଇଥିବା ଏଜେନ୍ସିକୁ ମେଡିକାଲ କର୍ତ୍ତୃପକ୍ଷଙ୍କ ଚିଠି। ଏବଂ ପାର୍ବଣ ଆଗମନ ଆଗରୁ ସେୟାର ବଜାରରେ ଜବରଦସ୍ତ ଉତ୍ସାହ। ସେନ୍ସେକ୍ସରେ ସର୍ବକାଳୀନ ରେକର୍ଡ, ପ୍ରଥମ ଥର ଲାଗି 85,000 ପାର କଲା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ। ନିଫ୍ଟି ବି ଛୁଇଁଲା 26,000। ନିବେଶକଙ୍କ ମନରେ ଖୁସିର ଲହରୀ।